ଆମ ଚୁଟିରେ ଯଦି କିଛି ସମସ୍ୟା ଦେଖାଇଥାଏ, ଯେମିତି ରୁପି ହେବା, ଉକୁଣି ହେବା, ନିଖ ହେବା, ଏସବୁ ହେବା କାରଣରୁ ଆମର ଯେତେବେଳେ ସବୁବେଳେ ତାକୁ ଭିଡ଼ି ଭିଡ଼ିକି ଆମର କ'ଣ ହେଇଥାଏ ନା ମୂଳଟା ଆମର ବହୁତ ୱିକ୍ ହେଇଯାଇଥାଏ। ଆଉ ତା ଫଳରେ କ'ଣ ହେଇଥାଏ ନା ବହୁତ ସାରା ଚୁଟିଆ ଉପୁଡ଼ି ଯାଇଥାଏ, ବେଳେବେଳେ ଚନ୍ଦା ହେଇଯାଇଥାନ୍ତି ଲୋକ, ଆଉ ବେଳେବେଳେ ବହୁତ ହି ପତଳା ଚୁଟି ହେଇଥାଏ, ଯେଉଁଟାକି ଭଲ ହେଇନଥାଏ। ସେମିତି କିଛି ଟିପ୍ସ ନେଇକି ମୁଁ ଆଜି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ସା ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳେଇବ। ତ ଚାଲନ୍ତୁ ଦେଖି ନେଇଯିବା ଆମେ କେମିତି ଘରୋଇ ଉପାୟରେ ଆମେ ମୁଣ୍ଡରୁ ସବୁ ନିଖ, ରୁପି ଏସବୁ ଜିନିଷ କେମିତି ବାହାର କରିବା। ତ ପ୍ରଥମେ ମୁଁ ଏଠି ନେଇଯାଇଛି ଲିମ୍ବ ପତ୍ର। ତ ଲିମ୍ବ ପତ୍ର ଆପଣମାନେ ଫ୍ରେଶ୍ ହିଁ ନେଇଯିବେ। ଯଦି ଆପଣମାନଙ୍କର ରହିଯାଉଛି ତାହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ବି ତାକୁ ବ୍ୟବହାର କରିବେ, ଯେକୌଣସି ଜିନିଷ ଆପଣମାନେ ହେୟାର୍ ପାଇଁ ହେଉ, ଫେସ୍ ପାଇଁ ହେଉ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ କିନ୍ତୁ କ୍ଲିନ୍ କରି ନେଇଯିବେ। ଯେମିତିକି ମୁଁ ଏଠି ସବୁ କିଛି ମାନେ ପତ୍ର ଗୁଡ଼ିକୁ କାଠିରୁ ଅଲଗା କରି ନେଇଯାଇଛି, ଆଉ ତାକୁ କ'ଣ କରୁଛି ନା ଭଲ ଭାବରେ ଧୋଇ ନେଇଯାଉଛି। ତ ପ୍ରଥମେ ତାକୁ ଧୋଇ ନେଇଯିବା ମକଚେଇ, କାହିଁକିନା ଯେଉଁ ବହୁତ ସାରା ଧୂଳି ପଡ଼ିଥାଏ ବାହାରେ, ସେ ଗଛରେ ଯେହେତୁ ବହୁତ ଧୂଳି ହେଇଥାଏ, ଯେଉଁଟାକି ଆମର ହେୟାର୍ ପାଇଁ ବହୁତ ହି ଖରାପ ହେଇପାରେ। ତ ତାକୁ ଏମିତି ଧୋଇ ସାରିଲା ପରେ ତାକୁ କ'ଣ କରିବେ ନା ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖି ନେଇଯିବେ, ଯେଉଁଟାକି ଆମର ଟିକେ ବଟା ହେବ। ତ ଯେତେବେଳେ ବାଟିବେ ଆପଣମାନେ ତା ଦେହରେ ବେଶୀ ପାଣି ଦେବେନି। ତ ଆଉ କିଛିଟା ଜିନିଷ ବି ଆଡ଼୍ କରିବାର ଅଛି ଲିମ୍ବ ପତ୍ର ସହିତ, ଆଉ ବହୁତ କିଛି ଜିନିଷ ଆଡ଼୍ କରିବାର ଅଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବି ଆପଣମାନେ ଜାଣିପାରିବେନି, ବହୁତ ଭଲ ଜିନିଷ ଆପଣମାନେ ମିସ୍ କରିଦେଇଯିବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତ ଧୋଇବା ସରିଗଲା, ତା ଦେହରେ ମୁଁ ପକାଇ ନେଇଯାଉଛି ଜାର୍ରେ। ତ ଜାର୍ରେ ପକାଇ ସାରିଲା ପରେ ତା ଦେହରେ ଆଉ କିଛି ଜିନିଷ ମିଶାଇବି। ତ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ବହୁତ ହି ଖୁସି ହେବି, ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଜଣେଇଲେ ମୁଁ ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତା ସହିତ ଆଉ କିଛି ଜିନିଷ ଆଡ଼୍ କରିବି, ସେଇଟା ହେଉଛି ଆମର ପିଆଜ। ତ ପିଆଜ ଜାଣିଥିବେ ଆମ ମାନେ ଚୁଟି ପାଇଁ କେତେ ଉପକାରୀ, ଆପଣମାନେ ଜାଣିଥିବେ। ଯେମିତିକି ପିଆଜର ଓନିଅନ୍ ଅଏଲ୍, ଓନିଅନ୍ ସାମ୍ପୋ, ବହୁତ କିଛି ଜିନିଷ ଆମର ଆସିଗଲାଣି। ତ ଆପଣମାନେ ପିଆଜର ଜାଣିଥିବେ ମହତ୍ତ୍ୱ। ତ ପିଆଜକୁ କ'ଣ କରିବେ ନା ଏଇଭଳି ଭଲ ଭାବରେ ଧୋଇ ନେଇଯିବେ, ଆଉ ଆପଣମାନେ ଯେମିତି ତାକୁ ଚାହୁଁଥିବେ ବାଟିବା ପାଇଁ, ଯେମିତିକି ଗୁଣ୍ଡ ଗୁଣ୍ଡ ହେଉ କିମ୍ବା ଛୋଟ ଛୋଟ ହେଉ, ଯେମିତି ବି ଚାହିଁବେ ତାକୁ କାଟି ନେଇଯିବେ। ତାପରେ ଆମର ୟୁଜ୍ କରିବାର ଅଛି, ସେଇଟା ହେଉଛି ରସୁଣ। ତ ରସୁଣ ମୁଁ ଏଠି 3ଟି କୋଲା ନେଇଛି। ଆପଣମାନେ ଆପଣମାନଙ୍କର ହେୟାର୍ ଅନୁସାରେ ସେଠି ନେବେ। ତ ଯେହେତୁ ନିମ୍ବ ପତ୍ର ଆମର ଅଧିକ ୟୁଜ୍ ହେବ, କାହିଁକିନା ଆମର ଏଠି ନିଖ ହେଉ, ରୁପି ହେଉ, ଏସବୁ ଜିନିଷ ବାହାର କରିବାର ଅଛି, ସେଥିପାଇଁ ବୋଲି ଆମେ ନିମ୍ବ ପତ୍ରର କ୍ୱାଣ୍ଟିଟିଟା ଅଧିକ ରହିବ। ଆଉ ଗୋଟିଏ ପିଆଜ ନେବେ ଆଉ ରସୁଣ 3ଟି କୋଲା ନେବେ। ତ ତାକୁ କ'ଣ କରିବା ନା ପକାଇ ନେଇଯାଇକି ପୁରା ଭଲ ଭାବରେ ପେଷ୍ଟ କରି ନେଇଯିବା। ଦେଖନ୍ତୁ, ଏଠି ଭଲ ଭାବରେ ପୁରା ପେଷ୍ଟ ହେଇଯାଇଛି। ତାକୁ କ'ଣ କରିବା ନା ଛାଣି ନେଇଯିବା। ଆପଣମାନେ ଯେତେବେଳେ ବି ଛାଣୁଛନ୍ତି, ମାନେ ତାକୁ ଛାଣିବେ, ସେତେବେଳେ ଆପଣମାନେ ଛଣା ସାହାଯ୍ୟରେ ଛାଣନ୍ତୁ କିମ୍ବା ନହେଲେ ଆପଣମାନେ ତାକୁ କପଡ଼ା ସାହାଯ୍ୟରେ ଛାଣିବେ, ଆହୁରି ବି ଭଲ ହେବ। ଯେଉଁଟାକି ଭଲ ଭାବରେ ତାକୁ ବାନ୍ଧିକି ଯେତେବେଳେ ଆପଣ ଚିପୁଡ଼ି ନେଇଯିବେ, ତ ଭଲ ଭାବରେ ତା'ର ରସ ବାହାରି ଆସିବ। ଏଇଭଳି ଭାବେ ଛଣାରେ ଛାଣନ୍ତୁ ଯେଉଁଥିରେ କି ଆପଣମାନଙ୍କର ମନେକର ଡବଲ୍ ଥିବ, ତା'ର ଯେଉଁ ଡବଲ୍ କୋଟିଂ ଥାଏ, ଯେଉଁଟା ଯାହାଫଳରେ କି ଆପଣମାନଙ୍କର କ'ଣ ହେଇଥାଏ ନା ତା'ର କୌଣସି ଖଦଡ଼ା ଜିନିଷ ବି ଯେମିତି ଯାଉନଥିବ। ତ ସେଇଭଳି ଛଣା ଯଦି ଆପଣଙ୍କର ଅଛି ତାହେଲେ ସେଇଭଳି ଛଣାରେ ଆପଣମାନେ ଛାଣିବେ। ଯଦି ସେମିତି ଛଣା ନାହିଁ ତାହେଲେ ଆପଣମାନେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ରସ ବାହାର କରି ନେଇଯିବେ, କାହିଁକିନା ତା'ର କୌଣସି ଖଦ ଜିନିଷ ଆମ ଦରକାର ନାହିଁ, କେବଳ ରସଟା ହିଁ ଏଠି ଦରକାର। ତ ଏଇ ରସ ଦେଖନ୍ତୁ, ଇଏ ହେଉଛି ଆମର ଘରୋଇ ଉପାୟରେ ଆମେ ବନେଇବା, ଟୋଟାଲି କେମିକାଲ ମିଶିବନି। ତ କେମିକାଲ ମିଶିବା ଦ୍ୱାରା କ'ଣ ହେଇଥାଏ ନା ଆମ ଚୁଟି ଉପୁଡ଼ିବା ସମସ୍ୟା ବହୁତ ମାତ୍ରାରେ ଦେଖାଯାଇଥାଏ। ସେଥିପାଇଁ ଆମେ ଘରୋଇ ଉପାୟରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଯଦି ରୁପି କିମ୍ବା ନିଖ, ଉକୁଣି ସବୁ ମାନେ ଆପଣମାନଙ୍କର ବାହାରି ପଡ଼ିବ। ତ ଏଠି ମୁଁ ଲେମ୍ବୁର ବ୍ୟବହାର କରିଛି। ଲେମ୍ବୁ ହେଉଛି ଜାଣିଥିବେ ରୁପି ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ଲେମ୍ବୁ କ'ଣ କରିବେ ନା ଏଠି ମୁଁ ଫାଳେ ଲେମ୍ବୁ ନେଇଛି, କାହିଁକିନା ମୋର ଏଇଟା ବହୁତ ହି ମାନେ ରସବାଲା ଲେମ୍ବୁ ଅଛି। ଯଦି ଆପଣମାନଙ୍କର ଛୋଟ ଲେମ୍ବୁ ଅଛି ବା ରସ ବେଶୀ ନାହିଁ, ତାହେଲେ ଆପଣମାନେ ଗୋଟା ଲେମ୍ବୁ ନେଇପାରନ୍ତି। ଏଠି ମୋର ଏଇ ଲେମ୍ବୁରେ ହେଉଛି ପାଖାପାଖି 2 ଚାମଚ ପାଖାପାଖି ରସ ମୋର ବାହାରି ଯାଉଛି। ଏତିକି ହିଁ ରସ ଏଥିରେ କାଫି। ଯେମିତିକି ମୋର ଏଥିରେ ଯେଉଁ ଲିକ୍ୱିଡ଼ଟା ମୁଁ ବନେଇଛି, ସେଇଟା ହେଉଛି ମୋର ଅଧ ଗିନାରୁ ବହୁତ ହି କମ୍ ହେଇଛି। ସେଥିରେ 2 ଚାମଚ ରସ ଆରାମସେ ହେଇଯିବ ମୋ ଚୁଟି ପାଇଁ ବୋଲି। ତ ଆପଣମାନଙ୍କର ହେୟାର୍ ଅନୁସାରେ ଆପଣମାନେ ବନେଇବେ। ଯଦି ଆପଣମାନଙ୍କର ବହୁତ ଲଙ୍ଗ୍ ହେୟାର୍ ଅଛି, ତାହେଲେ ଆପଣମାନେ ସେଇ ହିସାବରେ କ୍ୱାଣ୍ଟିଟି ଅଧିକା କରିବେ। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ସେଇଟା ହେଉଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ହେଉଛି, ଯଦି ଆପଣମାନଙ୍କର ଗଛ ଅଛି ତାହେଲେ ତାକୁ ଆପଣମାନେ ପକାଇ ପାରିବେ, ନାହିଁ ଯଦି ତାହେଲେ ବଜାରରୁ ଆଣିକି ପକାଇବେ। ଆଲୋଭେରା ଜେଲ୍ ତ ହେୟାର୍ ପାଇଁ, ଫେସ୍ ପାଇଁ ତ ବହୁତ ଭଲ କାମ କରିଥାଏ। ଏଇଟା ପକାଇବାର ରିଜନ୍ ହେଉଛି, ଯାହାକୁ ଲିମ୍ବର ଯେଉଁ ଗନ୍ଧଟା ଯଦି ଭଲ ଲାଗିନଥାଏ, ତାହେଲେ ଆଲୋଭେରା ଜେଲ୍ ପକାଇବା ଫଳରେ କ'ଣ ହେଇଥାଏ ନା ସେ ଗନ୍ଧଟି ଆପଣମାନଙ୍କୁ ଜମା ବି ହେଇନଥାଏ ଯେତେବେଳେ ଆପଣମାନେ ଲଗାଉଛନ୍ତି। ସେମିତିରେ ବି ଜମା ବି ମାନେ ଆଲୋଭେରା ଜେଲ୍ କୌଣସି ବି ଖରାପ ହେବନି ଆମ ହେୟାର୍ ପାଇଁ। ତ ଆପଣମାନେ ଆଲୋଭେରା ଜେଲ୍ ଯଦି ବି ଭଲ ଲାଗୁଛି, ଲିମ୍ବ ପତ୍ରର ଗନ୍ଧଟା ଆପଣମାନଙ୍କୁ ସେମିତି କିଛି ଖରାପ ଲାଗୁନି, ତାହେଲେ ଆପଣମାନେ ସେମିତି ଆଲୋଭେରା ଜେଲ୍ ନ ପକାଇଲେ ଚଳିବ। ମାନେ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସେଇଟା ପକାଇବେ। ତ ଏଇଟାକୁ ଭଲ ଭାବରେ କ'ଣ କରିବେ ନା ମିଶାଇ ନେଇଯିବେ। ତ ମିଶାଇ ସାରିଲା ପରେ କ'ଣ ହେଉଛି ନା ତାକୁ ଆପଣମାନେ ତୁଳା ସାହାଯ୍ୟରେ ଡିପ୍ କରିକି ମୂଳ ଦୁଆ ଗୁଡ଼ାକ, ମାନେ ଯେଉଁ ମୂଳ ଗୁଡ଼ାକ ଅଛି ଚୁଟିର, ସେଠି କ'ଣ କରିବେ, ଡିପ୍ ଡିପ୍ କରିକି ଲଗାଇ ନେଇଯିବେ। ଯଦି ସେମିତି ଡିପ୍ ଡିପ୍ କରିକି ଲଗାଉନାହାନ୍ତି, ତାହେଲେ କ'ଣ କରିବେ ନା ସ୍ପ୍ରେ ବଟଲ୍ ସାହାଯ୍ୟରେ ଆପଣମାନେ ବି ସ୍ପ୍ରେ କରିପାରିବେ। ଯେତେବେଳେ କି ଆପଣମାନେ ଡିପ୍ ଡିପ୍ କରିସାରିଲା ପରେ ଆପଣମାନଙ୍କର ଯଦି ବଳି ଯାଉଛି, ତାକୁ ଆପଣମାନେ କ'ଣ କରିବେ ନା ପୁରା ଆପଣମାନଙ୍କର ଯେତିକି ପର୍ଯ୍ୟନ୍ତ ଚୁଟି ଅଛି ଲମ୍ବାରେ, ସେଇ ଲମ୍ବାରେ ଚୁଟିରେ ଆପଣମାନେ ଲଗାଇ ନେଇଯିବେ, ଯାହା ବି ଆପଣମାନଙ୍କର ବଳିବ। କିନ୍ତୁ ପ୍ରଥମେ ଆପଣମାନେ କ'ଣ କରିବେ ନା ମୂଳ ଗୁଡ଼ାକରେ ଟିପ୍ ଟିପ୍ କରିକି ଲଗାଇ ନେଇଯିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ନିହାତି ଭାବେ ଆପଣମାନେ ଗୋଟେ ସୁନ୍ଦର ସା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କିଛି ନୂଆ ଟିପ୍ସ ସହିତ। ଜୟ ଜଗନ୍ନାଥ।